ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ମନ୍ତ୍ରଣାଳୟର କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଅନୁଯାୟୀ ଦରମା ପାଉଛନ୍ତି। ତେଣୁ ସମାନ ସରକାର ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରନ୍ତି, ଯାହାର ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ସୁବିଧା ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ସପ୍ତମ ବେତନ କମିଶନ ଗଠନ ହୋଇଥିବା ବେଳେ ପୂର୍ବ ସପ୍ତମ ବେତନ ଆୟୋଗ 28 ଫେବୃଆରୀ 2014ରେ କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରୀୟ କର୍ମଚାରୀମାନେ ଉତ୍ସାହର ସହିତ ଅଷ୍ଟମ ବେତନ ଆୟୋଗକୁ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କୁ ଅଷ୍ଟମ ବେତନ ଆୟୋଗର ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯାଇଥିବା ଦରମା ବେତନ ଆୟୋଗ ଅନୁଯାୟୀ ଦିଆଯାଏ। ତେଣୁ ଯଦି ସରକାର ଅଷ୍ଟମ ବେତନ ଆୟୋଗ ଆଣନ୍ତି, ତାହେଲେ କର୍ମଚାରୀଙ୍କ ଦରମା, ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ପ୍ରକାରର ଭତ୍ତା ଠାରୁ ପ୍ରାପ୍ତ ପରିମାଣ ବୃଦ୍ଧି ପାଇବ। ସରକାରଙ୍କ ଅଧୀନରେ ପ୍ରାୟ 48.67 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 67.95 ଲକ୍ଷ ପେନ୍ସନଭୋଗୀ ଅଛନ୍ତି। ପ୍ରତି 10 ବର୍ଷରେ ଲାଗୁ ହୁଏ ବେତନ ଆୟୋଗ। ଦେଶରେ ଏପର୍ଯ୍ୟନ୍ତ 7ଟି ବେତନ ଆୟୋଗ ଲାଗୁ କରାଯାଇଛି। ଜାନୁଆରୀ 1946ରେ ପ୍ରଥମ ବେତନ ଆୟୋଗ ଗଠନ କରାଯାଇଥିଲା। ଅର୍ଥାତ୍ 2014 ଫେବୃଆରୀ 28ରେ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା ଏବଂ ଏହି ଆୟୋଗର ସୁପାରିଶଗୁଡ଼ିକ 2016 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁଥିପାଇଁ 10 ବର୍ଷ ପରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ ଆୟୋଗ ଉପରେ ସରକାର ନିଜର ମତ ରଖିଛନ୍ତି। ବାସ୍ତବରେ ରାଜ୍ୟସଭାରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ସରକାରଙ୍କର କୌଣସି ଏବେ ପ୍ରସ୍ତାବ ନାହିଁ। ସରକାର ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆଶା ଅଛି ଯେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅଷ୍ଟମ ବେତନ ଆୟୋଗ ସମ୍ବନ୍ଧରେ କିଛି ବିଶେଷ ଖବର ଦେଇପାରନ୍ତି। ତେବେ ସରକାରଙ୍କ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିନାହିଁ। ପ୍ରତିଦିନ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଏବେ ହିଁ ତୁଳସୀ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ପ୍ରତିଦିନ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।